ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ଓଡ଼ିଶାର ପ୍ରଥମ ତଥା ସର୍ବପୁରାତନ ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ 69ତମ ବାର୍ଷିକ ଉତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଛି। ବୁଧବାର ସନ୍ଧ୍ୟାରେ ଆୟୋଜିତ ଏହି ଉତ୍ସବରେ ଖଲିକୋଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହ ଗଞ୍ଜାମ ଜିଲ୍ଲାର ଭି କୀର୍ତ୍ତି ଭାସନ, ସାଂସ୍କୃତିକ ବିଭାଗର ଅତିରିକ୍ତ ଶାସନ ସଚିବ ସ୍ମିତା ମହାନ୍ତି ଏବଂ ଉତ୍କଳ ସାଂସ୍କୃତିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବୀ ପ୍ରସାଦ ବିବରଣୀ ପାଠ କରି କହିଥିଲେ ଯେ ମହାବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାର କ୍ରମାଗତ ଉନ୍ନତି ହୋଇଛି। ଛାତ୍ରଛାତ୍ରୀମାନଙ୍କ କଳା ଦକ୍ଷତା ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିବାର ସେ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ରକଳା ଓ କାରୁକାର୍ଯ୍ୟ ପ୍ରଦର୍ଶନକୁ ଅତିଥିମାନେ ପରିଦର୍ଶନ କରି ପ୍ରଶଂସା କରିଥିଲେ।